ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଲାଇଫ୍ରେ ଏମିତି ଏକ ଜିନିଷ ଥିବ, ଯାହାକୁ ଆପଣ ଲକି ବୋଲି ମାନୁଥିବେ। କିନ୍ତୁ ହୋଇପାରେ ସେଇ ବସ୍ତୁ ବା ଜିନିଷ ଆଉ କାହା ପାଇଁ ବହୁତ ଶାପିତ ବା ଭୟଙ୍କର ହୋଇପାରେ। ଆଜି ମୁଁ ଏକ ଏଭଳି ଜିନିଷ ବିଷୟରେ କହିବାକୁ ଯାଉଛି, ଯାହାକୁ ଦୁନିଆର ସବୁଠାରୁ ଶାପିତ ବସ୍ତୁ ବୋଲି ଘୋଷଣା କରାଯାଇଛି। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ପ୍ରଥମେ ରହିଛି ରବର୍ଟ ଦ ଡଲ୍। ଏହି ଡଲ୍ର ମାଲିକଙ୍କ ନାଁ ଅନୁସାରେ ଏହି ଡଲ୍ର ନାଁ ରବର୍ଟ ଦ ଡଲ୍ ରଖାଯାଇଛି, ଯିଏ ଫ୍ଲୋରିଡା ସହରରେ ବାସ କରୁଥିଲେ। କୁହାଯାଏ ଯେ ଏହି ଡଲ୍କୁ ରବର୍ଟଙ୍କ ଜେଜେ ଜର୍ମାନୀ ଯିବା ସମୟରେ 1904 ମସିହାରେ କିଣିଥିଲେ ଆଉ ରବର୍ଟକୁ ତାଙ୍କ ଜନ୍ମଦିନ ଉପହାରରେ ଦେଇଥିଲେ। ରବର୍ଟଙ୍କ ଘରେ ଏକ ଚାକର ଥିଲା, ଯିଏ ପୁରା ଫ୍ୟାମିଲି ଉପରେ ବହୁତ ଚିଡ଼ୁଥିଲା। ସେଥିପାଇଁ ସେ ଡଲ୍ ଉପରେ କଳା ଯାଦୁ କରି ରବର୍ଟକୁ ଦେଲା। ଏହା ପରଠାରୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରବର୍ଟ ସେ ଡଲ୍ ସହ କଥାବାର୍ତ୍ତା କରେ ଆଉ ସେ ଡଲ୍ ନିଜେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମୁଭ୍ କରେ ଆଉ ଆଖପାଖ ଜିନିଷକୁ ମଧ୍ୟ ଫୋପାଡ଼ିବାର ଶବ୍ଦ ଶୁଣାଯାଏ। ରବର୍ଟ ସବୁବେଳେ ସେ ଜିନିଷ ଡଲ୍ ଫୋପାଡ଼ିଛି ବୋଲି କୁହେ, ହେଲେ ତା କଥା କେହି ବିଶ୍ୱାସ କରନ୍ତି ନାହିଁ। ଯେତେବେଳେ ଏ ଅଜବ ଘଟଣା ବାରମ୍ବାର ହେବାକୁ ଲାଗିଲା, ରବର୍ଟର ଫ୍ୟାମିଲି ସେ ଡଲ୍କୁ ଏକ ବକ୍ସରେ ବନ୍ଦ କରି ରଖିଦେଲେ। ଆଉ କିଛି ବର୍ଷ ପରେ 1974 ମସିହାରେ ରବର୍ଟର ମୃତ୍ୟୁ ଘଟିଲା। ଆଉ ତାପରେ ସେଇ ଘରେ ରହିବା ପାଇଁ ଅନ୍ୟ ଏକ ଫ୍ୟାମିଲି ଆସିଲା ଆଉ ତାକୁ ସେ ଡଲ୍ ମଧ୍ୟ ମିଳିଲା। ତାଙ୍କ ଘରେ ଥିବା ଛୋଟ ପିଲା ସାଙ୍ଗରେ ମଧ୍ୟ ପୁଣି ସେସବୁ ରିପିଟ୍ ହେବାକୁ ଲାଗିଲା। ତାପରେ ସେ ଫ୍ୟାମିଲି ସେ ଡଲ୍କୁ ଏକ ମ୍ୟୁଜିୟମକୁ ଦାନ କରିଦେଲେ, ଯାହାର ନାଁ ଇଷ୍ଟ ମାର୍ଟେଲୋ ମ୍ୟୁଜିୟମ୍ ଥିଲା। ସେ ମ୍ୟୁଜିୟମରେ ଯଦି କେହି ସେ ଡଲ୍ର ପରମିସନ୍ ବିନା ତା ଫଟୋ କ୍ଲିକ୍ କରେ, ତାହେଲେ ସେ ଡଲ୍ ତାକୁ ଭୟଙ୍କର ଅଭିଶାପ ଦେଇଥାଏ। ଆଗକୁ ମଧ୍ୟ ମୁଁ ହରର ଉପରେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନଙ୍କୁ ହରର ରିଲେଟେଡ଼୍ ଟପିକ୍ ଉପରେ ଭିଡ଼ିଓ ଭଲ ଲାଗେ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଦେଖା ହେବ ନେକ୍ସଟ ଏକ ହରର ଭିଡ଼ିଓରେ। ଧନ୍ୟବାଦ।